ସମସ୍ତଙ୍କ ନଜରରେ ମୁଁ ଉଚ୍ଚା ହୋଇପାରିବି ନାହିଁ। ଏହି ଦୁନିଆରେ ସମସ୍ତଙ୍କର ଚଷମାର ନମ୍ବର ଏକା ହୋଇ ନପାରେ। ଥରେ ଗୋଟେ ଚଢ଼େଇର ତାର ଖାଦ୍ୟ ଗଛର କରଡ଼ରେ ପଶିଗଲା। ସେଇ ଚଢ଼େଇଟି କହିଲା ଗଛକୁ, ମୋତେ ଫେରାଇ ଦିଅନ୍ତୁ। ଗଛଟି ସେହି ଚଢ଼େଇଟିକୁ ପଠେଇ ଦେଲା, ମୁଁ ତୁମର ଖାଦ୍ୟ ଦେବି ନାହିଁ। ପକ୍ଷୀଟି କିଛି ସମୟ ଉଦାସ ହୋଇଗଲା, ପୁଣି ନାରାଜ ହୋଇକି ପହଞ୍ଚିଲା କାର୍ପେଣ୍ଟର ପାଖରେ। ସେ ସେହି କାର୍ପେଣ୍ଟରକୁ ଯାଇକି କହିଲା, ଏହି ଗଛ ମୋର ଦାନା ଫେରାଉ ନାହିଁ, ସେହି ଗଛକୁ ତୁମେ କାଟିଦିଅ। କାର୍ପେଣ୍ଟର କହିଲା, ଏତିକି ଛୋଟ କଥା ପାଇଁ ଗଛକୁ କାଟିଦିଅ, ତୁମେ ପାଗଳ ତ ହୋଇଯାଇନାହଁ। କାର୍ପେଣ୍ଟର ମଧ୍ୟ ଚଢ଼େଇଟିକୁ ଉଡ଼ାଇ ଦେଲା, କିନ୍ତୁ ଚଢ଼େଇଟି ହାର ମାନି ନଥିଲା। ସେ ଯାଇକି ପହଞ୍ଚିଲା ରାଜାଙ୍କ ପାଖରେ। ସେ ଯାଇକି ରାଜାଙ୍କୁ କହିଲା, ରାଜା, କାର୍ପେଣ୍ଟରକୁ ସଜା ଦିଅନ୍ତୁ। ରାଜା ପଚାରିଲେ, କାର୍ପେଣ୍ଟର କ'ଣ କରିଛି? ଚଢ଼େଇଟି କହିଲା, କାର୍ପେଣ୍ଟର ଗଛ କାଟିଲା ନାହିଁ। ରାଜା କହିଲେ, ଏତେ ଛୋଟ କଥାଟା ପାଇଁ ମୁଁ କାର୍ପେଣ୍ଟରକୁ ଦଣ୍ଡ ଦେବି? କାର୍ପେଣ୍ଟର ଗଛ କାଟିଲା ନାହିଁ, ଆଉ ଗଛ ତୁମର ଦାନା ଦେଲା ନାହିଁ, ଏତିକି ଛୋଟ କଥା ପାଇଁ କାର୍ପେଣ୍ଟରକୁ ଦଣ୍ଡ ଦେଇଦେବି? ରାଜା ମଧ୍ୟ ଚଢ଼େଇଟିକୁ ଉଡ଼େଇ ଦେଲେ। ପକ୍ଷୀଟି ତଥାପି ବି ହାର ମାନି ନଥିଲା। ସେ ଯାଇକି ପହଞ୍ଚିଲା ହାତୀ ପାଖରେ। ରାଜା ସକାଳୁ ହାତୀ ଉପରେ ବସିକି ବୁଲିବାକୁ ଯାଇଥାନ୍ତି। ସେ ହାତୀକୁ ଯାଇକି କହିଲା, ଯେତେବେଳେ ରାଜା ତୁମ ଉପରେ ବସିକି ବୁଲିବାକୁ ଯିବେ, ସେତେବେଳେ ତୁମେ ରାଜାଙ୍କୁ ତଳେ ପକାଇଦେବ। ହାତୀ କହିଲା, ଏତେ ଛୋଟ କଥା ପାଇଁ ମୁଁ ମୋର ମାଲିକଙ୍କୁ ତଳେ ପକାଇଦେବି? ତୁମେ କ'ଣ ପାଗଳ ହେଇଯାଇଛ? ଚିଡ଼ିଆକୁ ସେଠାରୁ ପଠାଇ ଦେଲା ହାତୀ। ଚିଡ଼ିଆ ତଥାପି ବି ହାର ମାନିଲା ନାହିଁ। ସେ ଯାଇକି ପହଞ୍ଚିଲା ପିମ୍ପୁଡ଼ି ପାଖରେ। ପିମ୍ପୁଡ଼ିକୁ ଯାଇକି କହିଲା, ତୁମେ ମୋର ସାହାଯ୍ୟ କରିପାରିବ, ତୁମେ ଯାଇକି ହାତୀର ଷଣ୍ଢରେ ପଶିଯାଅ। ହାତୀ ରାଜାଙ୍କୁ ତଳେ ପକାଉ ନାହିଁ, ରାଜା କାର୍ପେଣ୍ଟରକୁ ଦଣ୍ଡ ଦେଉନାହିଁ, ଆଉ କାର୍ପେଣ୍ଟର ଗଛ କାଟୁନାହିଁ, ଗଛ ମୋର ଦାନା ଦେଉନାହିଁ। ପିମ୍ପୁଡ଼ି କହିଲା, ଏତେ ଛୋଟ କଥା ପାଇଁ ମୁଁ ହାତୀର ଷଣ୍ଢରେ ପଶିବି? ତୁମେ କ'ଣ ପାଗଳ ହୋଇଗଲ? ଯେଉଁ ଚଢ଼େଇଟି ଏତେ ସମୟ ପର୍ଯ୍ୟନ୍ତ ରିକ୍ୱେଷ୍ଟ କରୁଥିଲା, ସେ ଏବେ ରୌଦ୍ର ରୂପରେ ଆସିଗଲା। ପକ୍ଷୀଟି କହିଲା, ଦେଖ, ମୁଁ ଗଛର କିଛି କରିପାରିବି ନାହିଁ, କାର୍ପେଣ୍ଟର ମଧ୍ୟ କିଛି କରିପାରିବି ନାହିଁ, ରାଜାଙ୍କର ମଧ୍ୟ କିଛି କରିପାରିବି ନାହିଁ, ହାତୀର ବି କିଛି କରିପାରିବି ନାହିଁ, କିନ୍ତୁ ତୁମକୁ ମୁଁ ମୋର ଚଞ୍ଚରେ ଦବେଇକି ଦଳି ଦେଇପାରିବି। ପିମ୍ପୁଡ଼ିଟି ଡରିଗଲା। ପିମ୍ପୁଡ଼ି ଦୌଡ଼ିକି ଗଲା ହାତୀ ପାଖରେ। ହାତୀ ଗଲା ରାଜାଙ୍କ ପାଖକୁ, ରାଜା ଗଲା କାର୍ପେଣ୍ଟର ପାଖକୁ, ଆଉ କାର୍ପେଣ୍ଟର ଗଲା ଗଛ ପାଖକୁ। ରାଜା କାର୍ପେଣ୍ଟର ପାଖକୁ ଗଲା, ଆଉ ରାଜା କହିଲା, କାର୍ପେଣ୍ଟରକୁ ସଜା ମିଳିବ। କାର୍ପେଣ୍ଟର କହିଲା, କ୍ଷମା କରନ୍ତୁ ରାଜା, ଏବେ ଯାଇକି ଗଛ କାଟି ଦେଉଛି। କାର୍ପେଣ୍ଟର ଗଲା ଗଛ କାଟିବାକୁ। ଗଛ ଡରିଗଲା, ଆଉ ଚଢ଼େଇର ଦାନା ଚଢ଼େଇକୁ ଫେରାଇ ଦେଲା। କାହାଣୀ ଚଢ଼େଇଟିର ନଥିଲା, କାହାଣୀ ଥିଲା ତୁମର ଆଉ ମୋର। ଆମକୁ ବହୁତ ଜଣଙ୍କୁ ଏମିତି ଲାଗିଥାଏ କି ଆମେ ବହୁତ କମଜୋର ଅଟୁ, ଆମ ମଧ୍ୟରେ କୌଣସି ତାକତ ନାହିଁ। କେମିତି ଲାଇଫରେ ଆଗକୁ ବଢ଼ିବା, କେମିତି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା, କେମିତି ବଡ଼ କାମ କରିବା, ଏହି ଛୋଟ କାହାଣୀଟି ଶିଖାଇଥାଏ କି ସେହି ଛୋଟ ଚଢ଼େଇଟି ପରି ଆମ ମଧ୍ୟରେ ବି କୌଣସି ନା କୌଣସି ତାକତ ରହିଛି। ଆପଣ